ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଓଡ଼ିଆ ପେଡ଼ାଗୋଜି ୱିଥ୍ କଣ୍ଟେଣ୍ଟ ଉପରେ ଡିସ୍କସନ୍ କରିବା। ତ ଏଇଟା ଓଟିଇଟି ପାଇଁ ତ ବେନିଫିଟ୍ ରହିବ ହିଁ ରହିବ, ତ ଅନ୍ୟାନ୍ୟ ଟିଚିଂ ଏକ୍ଜାମ୍ ପାଇଁ ବି ନିହାତି ବେନିଫିଟ୍ ରହିବ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆମର କ୍ଲାସ୍କୁ। ତ 1 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା, ମୂଳ ଅକ୍ଷର ଲେଖିବା ପୂର୍ବରୁ ପିଲାର ହାତର ନିୟନ୍ତ୍ରଣ ଆସିବା ପାଇଁ କ'ଣ କରାଯାଏ? ଦେଖନ୍ତୁ, ପିଲା ଯେତେବେଳେ କିଛି ଗୋଟେ ଲେଖା ଲେଖିବ, ତାର ହାତ ନିୟନ୍ତ୍ରଣ ଆସିବା ପୂର୍ବରୁ ଆମେ କ'ଣ ଲେଖାଯାଏ ବା ସେ ଯେଉଁ କାର୍ଯ୍ୟକୁ କ'ଣ କୁହାଯାଏ ନା ପ୍ରାକ୍ ଲିଖନ କାର୍ଯ୍ୟ, ଯେଉଁଟାକି ନା ପିଲାକୁ ଖାଲି ହାତର ବାଲାନ୍ସ ଆସିବା ପାଇଁ ଏଇ କାମଟା କରାଯାଏ। ନେକ୍ସଟ କୋଶ୍ଚିନ୍, 2 ନମ୍ବର କୋଶ୍ଚିନ୍ କ'ଣ? ପିଲାର କଥନ ଦକ୍ଷତା ବିକାଶ ବିଷୟରେ କେଉଁଟି ଠିକ୍? ଆନ୍ସର୍ କ'ଣ ଦେଇଛି ନା, ପିଲା କିପରି କହିବେ ସେଥିପ୍ରତି ଗୁରୁତ୍ୱ ଦେବା ଉଚିତ। ତ ପିଲାର କଥନ ଦକ୍ଷତା କେତେବେଳେ ବୃଦ୍ଧି ହେବ? ଯେତେବେଳେ ଆମେ ତାକୁ କହିବେ କେମିତି, ଆମେ ତାକୁ ଗୁରୁତ୍ୱ ଦେବା ବା ତାକୁ ବେଶୀ ପ୍ରାୟୋରିଟି ଦେବା ସେତେବେଳେ। ତ 3 ନମ୍ବର କୋଶ୍ଚିନ୍ ନେକ୍ସଟ କ'ଣ ଦେଇଛି? କେଉଁ ଲେଖା ଦ୍ୱାରା କଳ୍ପନା ଶକ୍ତିର ବିକାଶ ସାଧିତ ହୁଏ? ଦେଖନ୍ତୁ, କେଉଁ ଲେଖା ନା ଆନ୍ସର୍ ହେଉଛି ସୃଜନଶୀଳ ଲେଖା ବା ଆମେ ଯେଉଁଟା ଇଂଲିଶରେ ପଢ଼ୁଛେ କ'ଣ ନା କ୍ରିଏଟିଭ୍ ରାଇଟିଂ। ତ ଏଇ ସୃଜନଶୀଳ ଲେଖା ମାଧ୍ୟମରେ ପିଲାର କଳ୍ପନା ଶକ୍ତିର ବିକାଶ ଘଟିଥାଏ। କ୍ୱେଶ୍ଚିନ୍ ନମ୍ବର 4 କ'ଣ ଦେଇଛି ନା, ପଠନର ସଠିକ୍ ସୋପାନ ବର୍ଣ୍ଣନା କର। ପଠନର ସଠିକ୍ ସୋପାନ ହେଉଛି କ'ଣ? ପ୍ରଥମେ ବର୍ଣ୍ଣାନୁକ୍ରମିକ ବା ବର୍ଣ୍ଣକୁ ପ୍ରଥମେ କ୍ରମ କରି ଶିଖିବ, ଦେନ୍ ଶବ୍ଦାନୁକ୍ରମିକ, ଦେନ୍ କ'ଣ ହେବ ନା ଛବି ପ୍ରଣାଳୀ, ତାପରେ କ'ଣ ନା ବାକ୍ୟ ପଠନ ପ୍ରଣାଳୀ, ତାପରେ ହେଉଛି ଗଳ୍ପ ପଠନ ପ୍ରଣାଳୀ। ସେ ବର୍ଣ୍ଣକୁ ସଜାଇ ଲେଖିଲା ପରେ ଶବ୍ଦକୁ ସଜାଇ ଲେଖିବ, ତାପରେ ସେ ଛବି ପ୍ରଣାଳୀକୁ ସଜାଇବ, ଦେନ୍ ବାକ୍ୟ ଗଠନ ପ୍ରଣାଳୀ ଶିଖିବ, ତାପରେ ସେ ଗଳ୍ପ ପଠନ ପ୍ରଣାଳୀ ଆରମ୍ଭ କରିବ। ପ୍ରଥମେ କେବେ ବି ତାର ଗଳ୍ପ ପଠନ କି ଛବି ପ୍ରଣାଳୀ ନୁହଁ, ଗୋଟେ ସିକ୍ୱେନ୍ସ ମନେ ରଖିବେ। ତ କ୍ୱେଶ୍ଚନ୍ ନମ୍ବର 5 କ'ଣ ଦେଇଛି ନା, ଏନ୍ସିଏଫ୍ 2005 ଅନୁସାରେ ପ୍ରାଥମିକ ସ୍ତରରେ ଭାଷା ଶିକ୍ଷାର ମୁଖ୍ୟ ଲକ୍ଷ୍ୟ କ'ଣ? କ'ଣ ନା ବିଦ୍ୟାଳୟ ବାହାର ଜୀବନ ସହ ଜ୍ଞାନକୁ ଯୋଡ଼ିବା। କ'ଣ ପାଇଁ ନା ପିଲା ଖାଲି ବହି ଭିତରେ, ବିଦ୍ୟାଳୟ ଭିତରେ ଶିଖିବନି। ବାହାରକୁ ଯେତେ ଯିବ, ସେ କ'ଣ ହେବ ନା ଆମର ପରିବେଶ ସହିତ ସେତେ ସେ ଜଡ଼ିତ ହେବ। କ୍ୱେଶ୍ଚନ୍ ନମ୍ବର 6 ଦେଇଛି, ଶିକ୍ଷାଦାନ ଚାଲିବା ସମୟରେ ପିଲା କେତେ ଶିଖିଛି ଜାଣିବା ପାଇଁ କେଉଁ ମୂଲ୍ୟାୟନ କରାଯାଏ ବା ତାକୁ କ'ଣ କୁହାଯାଏ? ସେଇଟା ହେଉଛି ଆମର ଗଠନମୂଳକ ମୂଲ୍ୟାୟନ। କାରଣ ଗଠନମୂଳକ ମୂଲ୍ୟାୟନ ବା ଫର୍ମେଟିଭ୍ ଇଭାଲୁଏସନ୍, ଯେଉଁଟାକି ଆମର ପିଲାର ମାନେ ଯେଉଁ କ'ଣ ଶିକ୍ଷାଦାନ ସମୟରେ ଏଇଟା ଚାଲିଥାଏ। ତାପରେ କ୍ୱେଶ୍ଚନ୍ ନମ୍ବର 7 ଦେଇଛି, ଛାତ୍ରଛାତ୍ରୀଙ୍କ ମଧ୍ୟରେ ପରସ୍ପର ତ୍ରୁଟି ସୁବିଧା ଓ ପରାମର୍ଶ ଦେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଦେଖନ୍ତୁ, ଛାତ୍ରଛାତ୍ରଙ୍କ ମଧ୍ୟରେ ଆମେ ଯେଉଁ ଗ୍ରୁପ୍ ଲର୍ଣ୍ଣିଂ କରୁଛେ, ପିଲା କ'ଣ ତାଙ୍କ ତାଙ୍କ ଭିତରେ ସେମାନେ ଭୁଲ କରିବେ, ତ୍ରୁଟି ସୁଧାରିବେ, ତାପରେ କ'ଣ ସେମାନେ ନିଜକୁ ପରାମର୍ଶ ଦେବେ। ଏଇ ଯେଉଁ ପ୍ରକ୍ରିୟାକୁ କ'ଣ କୁହାଯାଏ? ପିଅର ଆସେସମେଣ୍ଟ ବା ସାଥୀ ମୂଲ୍ୟାୟନ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 8 କ'ଣ ଦେଇଛି ବା 8 ଦେଇଛି, ପ୍ରାଥମିକ ସ୍ତରରେ ଶିକ୍ଷାର ମାଧ୍ୟମ ଡ୍ୟାସ୍ ଭାଷା ହେବା ଉଚିତ। ଦେଖନ୍ତୁ, ପ୍ରାଥମିକ ସ୍ତର ପିଲା ପ୍ରଥମେ କେଉଁ ଭାଷା ଦ୍ୱାରା ଶିଖିବ? ମାତୃଭାଷା ଦ୍ୱାରା। କ'ଣ ପାଇଁ ନା ସେ ମାତୃଭାଷା ସହ ସେ ବେଶୀ ଆକ୍ୱେଣ୍ଟେଡ଼ ଆଉ ସେ ଇଜିଲି ଶିଖିପାରିବ। ତାପରେ କ୍ୱେଶ୍ଚନ୍ ନମ୍ବର 9 ଦେଇଛି, କେଉଁଭଳି ପରିବେଶ ଭାଷା ଶିଖିବା ନିମନ୍ତେ ଗୁରୁତ୍ୱପୂର୍ଣ୍ଣ? ତ ଭାଷା ଶିଖିବା ପାଇଁ ପିଲାର ଗୁରୁତ୍ୱପୂର୍ଣ୍ଣ କ'ଣ ନା ସମୃଦ୍ଧ ଆଉ ସକାରାତ୍ମକ ପରିବେଶ। ପରିବେଶ ସକାରାତ୍ମକ ହେଲେ ପିଲାର ଶିକ୍ଷଣ ମଧ୍ୟ ସକାରାତ୍ମକ ହେଇଥାଏ। କ୍ୱେଶ୍ଚନ୍ ନମ୍ବର 10 ଦେଇଛି, ଏନ୍ଇପି 2020 ଛାତ୍ରଛାତ୍ରୀଙ୍କର କେଉଁ ବିକାଶକୁ ଗୁରୁତ୍ୱ ଦିଏ? ଆମର ଏନ୍ଇପି କ'ଣ କହିଛି ନା ଆମର ସାମଗ୍ରିକ ବିକାଶ। ସବୁ ପ୍ରକାର ବିକାଶର ବା ସବୁ ପ୍ରକାର ଡେଭଲପମେଣ୍ଟ ହେଲେ ହିଁ ଛାତ୍ରଛାତ୍ରୀଙ୍କର ବିକାଶ ହେଇଥାଏ। କ୍ୱେଶ୍ଚନ୍ ନମ୍ବର 11 କ'ଣ ଦେଇଛି ନା, କେଉଁ ଦୁଇଟି ଭାଷା ଶିକ୍ଷଣ ଦ୍ୱାରା ଭାବ ଗ୍ରହଣ କରାଯାଏ? ଦେଖନ୍ତୁ, ଭାବ ଗ୍ରହଣ ମାନେ କ'ଣ? ରିସେପ୍ଟିଭ୍। ତ ଭାବ ଗ୍ରହଣ କେଉଁଟା ନା ଆମର ଶ୍ରବଣ, ପଠନ, ଏଇ ଦୁଇଟା ସ୍କିଲ୍ ଦ୍ୱାରା କ'ଣ ନା ଭାବ ଗ୍ରହଣ କରାଯାଇଥାଏ। ଆଉ ଯେଉଁ ଦୁଇଟା ରହିଲା କ'ଣ ଆମର କଥନ ଆଉ ଲିଖନ, ଏଇ ଦୁଇଟା ଆମର କ'ଣ ନା ପ୍ରଡକ୍ଟିଭ୍ ସ୍କିଲ୍। ସେମିତି ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 12 ଦେଖିବା କ'ଣ ଦେଇଛି ନା, ଉପଚାର ବା ପ୍ରତିକାରାତ୍ମକ ଶିକ୍ଷାର ଉଦ୍ଦେଶ୍ୟ କ'ଣ? ଉପଚାର ବା ପ୍ରତିକାରାତ୍ମକ କେଉଁଟା ନା ଆମେ ମନେ ରଖିବା ଉଚିତ, ଏଇଟା ହେଉଛି ରିମେଡ଼ିଆଲ୍ ଟିଚିଂ। ତ ଏଇ ଶିକ୍ଷାର ଉଦ୍ଦେଶ୍ୟ କ'ଣ ନା ନିଦାନାତ୍ମକ ପରୀକ୍ଷା ଦ୍ୱାରା ଚିହ୍ନଟ ହେଇଥିବା ଦୋଷ ଦୁର୍ବଳତାକୁ ପ୍ରତିକାର କରିବା। ଏଠି ଆମର ପିଲାର କ'ଣ ନା ଗ୍ୟାପ୍, ଦୁର୍ବଳତା, ଦୋଷ, ଏଇସବୁ ବିଷୟରେ ଆମେ ନିରୀକ୍ଷଣ କରିକି ପିଲାଙ୍କୁ କ'ଣ କରିବୁ ନା ଶିକ୍ଷଣ ଦେବୁ। ଏଇଟା ହେଉଛି ପ୍ରତିକାରାତ୍ମକ ବା ଉପଚାରମୂଳକ ଶିକ୍ଷାର ଉଦ୍ଦେଶ୍ୟ। କ୍ୱେଶ୍ଚିନ୍ ନମ୍ବର 13 କ'ଣ ଦେଇଛି ନା, ପ୍ରାଥମିକ ସ୍ତରରେ ପିଲାମାନଙ୍କୁ ବ୍ୟାକରଣ ଶିଖେଇବାର ସର୍ବୋତ୍ତମ ଉପାୟ କ'ଣ? ଏଇଟା ହେଉଛି ଆମର ଆନ୍ସର୍ ଆରୋହୀ ପଦ୍ଧତି ବା ଆମର ଇଣ୍ଡକ୍ଟିଭ୍ ମେଥଡ଼। ଆରୋହୀ ପଦ୍ଧତି କ'ଣ ନା ପିଲାଙ୍କୁ ବ୍ୟାକରଣ ଶିଖିବା ପାଇଁ ହେଲେ ପ୍ରଥମେ ଆମକୁ ଏକ୍ଜାମ୍ପଲ୍ ଦେବାକୁ ପଡ଼ିବ, ଦେନ୍ ରୁଲ୍କୁ ଯିବାକୁ ପଡ଼ିବ। ସେଥିପାଇଁ ଆରୋହୀ ପଦ୍ଧତିଟା ସବୁଠୁ ବେଷ୍ଟ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 14 କ'ଣ ଦେଇଛି ନା ପ୍ରାଥମିକ ସ୍ତରରେ ଉଚ୍ଚ ପଠନର ଗୁରୁତ୍ୱ କ'ଣ? ପ୍ରାଥମିକ ସ୍ତରରେ ଉଚ୍ଚ ପଠନ, ଦେଖନ୍ତୁ ଉଚ୍ଚ ପଠନ କ'ଣ ପାଇଁ କରାଯାଏ ନା ପିଲାର ସ୍ପଷ୍ଟତା ବାରି ହୁଏ। ପିଲା ଯେତେବେଳେ ଉଚ୍ଚ ପଠନ କରିବ, ଜୋରରେ ଲାଉଡ଼ ରିଡ଼ିଂ କରିବ, ଯାହାଦ୍ୱାରା ଆମେ କ'ଣ ସେ ସ୍ପଷ୍ଟ ପଢ଼ିବ, ତାର ସ୍ପଷ୍ଟବାଦିତା ଗୁଣର ବୃଦ୍ଧି ହେବ। ନେକ୍ସଟ କ୍ୱେଶ୍ଚିନ୍ 15ରେ କ'ଣ ଦେଇଛି ନା କେବଳ ଏକ ନିର୍ଦ୍ଦିଷ୍ଟ ତଥ୍ୟ ନିମନ୍ତେ ଯେଉଁ ପଠନ କରାଯାଏ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ସ୍କାନିଂ। ଦେଖନ୍ତୁ କେବଳ ଗୋଟେ ନିର୍ଦ୍ଦିଷ୍ଟ ତଥ୍ୟ ପାଇଁ ଆମେ ଯେଉଁଟାକୁ ପଢ଼ୁ ତାକୁ ସ୍କାନିଂ କୁହାଯାଏ। ସେମିତି ସ୍କିମିଂ କ'ଣ ନା କୌଣସି ପାଠ୍ୟର ସାଧାରଣ ଧାରଣା ବା ମୁଖ୍ୟ ଭାବ ପାଇବା ପାଇଁ ଆମେ ଯେଉଁ ପଠନ କରିଥାଉ। ଆମେ ଯେମିତି ନ୍ୟୁଜ୍ ପେପର ହେଡ଼ଲାଇନ୍ ପଢ଼ୁଛେ, ଏଇଟା କ'ଣ ଗୋଟେ ଗୋଟେ ଧାରଣା ବା ମୁଖ୍ୟ ଭାବ ପାଇବା ପାଇଁ ଆମେ ପଢ଼ୁ। କିନ୍ତୁ ସ୍କାନିଂ କ'ଣ ଗୋଟେ ପର୍ଟିକୁଲାର ଉଦ୍ଦେଶ୍ୟ ପାଇଁ, ପର୍ଟିକୁଲାର ତଥ୍ୟ ପାଇଁ ପଢ଼ାଯାଏ। ଦେଖିବା ନେକ୍ସଟ 16 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। ସ୍ତ୍ରୀ ଲୋକଟି ବାଡ଼ି ଧରି ଚାଲୁଛି, ଏଠାରେ କ୍ରିୟା କିଏ? କ୍ରିୟା ଏଠି କ'ଣ ଆମର ନା ଚାଲୁଛି, ଚାଲିବା ଗୋଟେ କ୍ରିୟା। ସେମିତି 17 ଦେଇଛି କ'ଣ ନା 6 ମାଣ 8 ଗୁଣ୍ଠ କିଏ ରଚନା କରିଛନ୍ତି? ଇଏ ଆମର କରିଛନ୍ତି କିଏ ନା ଆମର ଫକୀର ମୋହନ ସେନାପତି। ତ ଫକୀର ମୋହନ ସେନାପତିଙ୍କର ଯେଉଁ 6 ମାଣ 8 ଗୁଣ୍ଠ ରଚନାଟା କାହା ସମ୍ବନ୍ଧରେ ନା ଏଥିରେ ଜମିଦାର ଚାଷ ସମ୍ବନ୍ଧରେ ଲେଖା ରହିଛି। ନେକ୍ସଟ କ୍ୱେଶ୍ଚିନ୍ 18 କ'ଣ ଦେଇଛି, ଆଲୋ ସଖୀ ଆପଣା ମହତ ଆପେ ରଖି, ଏଇଟା କେଉଁ ପ୍ରକାର ଅବ୍ୟୟ? ଆଲୋଟା ହେଉଛି ଗୋଟେ ସମ୍ବୋଧନ ସୂଚକ। ଆମେ ଆଲୋ କହୁଛେ, ଆଲୋ ଶୁଣିଲୁ, ଆଲୋ କହିଲୁ, ମାନେ କ'ଣ ଆମେ କାହାକୁ ଗୋଟେ ସମ୍ବୋଧନ କରିକି କହୁଛେ, ସେଥିପାଇଁ ଏଇଟା ଗୋଟେ ସମ୍ବୋଧନ ସୂଚକ। କ୍ୱେଶ୍ଚିନ୍ ନମ୍ବର 19 ଦେଇଛି ମାଟି ମଟାଳ ଉପନ୍ୟାସ ନିମନ୍ତେ 1974ରେ କାହାଙ୍କୁ ଜ୍ଞାନପୀଠ ପୁରସ୍କାର ଦିଆଯାଇଛି? ଇଏ ଆଉ କେହି ନୁହନ୍ତି, କିଏ ନା ଆମର ଗୋପୀନାଥ ମହାନ୍ତି। ଅଲରେଡ଼ି ମୁଁ ଲେଖକ ଆଉ ତାଙ୍କର ଲେଖା ବିଷୟରେ ଦେଇଛି, ଯଦି ଦେଖିନାହାନ୍ତି ତାହେଲେ ନିହାତି ସର୍ଚ୍ଚ କରିକି ଦେଖିନେବେ। କ୍ୱେଶ୍ଚିନ୍ ନମ୍ବର 20 କ'ଣ ଦେଇଛି ନା ନୀଳଶୈଳ। ନୀଳଶୈଳ ଉପନ୍ୟାସ କିଏ ରଚନା କରିଛନ୍ତି ନା ଆମର ସୁରେନ୍ଦ୍ର ମହାନ୍ତି। କ୍ୱେଶ୍ଚିନ୍ ନମ୍ବର 21, ଉଷା କବିତା କାହା ଦ୍ୱାରା ରଚିତ? ଉଷା କବିତା ଆମର କବିବର ରାଧାନାଥ ରାୟଙ୍କ ଦ୍ୱାରା ରଚିତ ଗୋଟେ କବିତା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 22 କ'ଣ ଦେଇଛି, ଆଚ୍ଛା କଥା କହୁଛ ଭଲା ପଦଟି କେଉଁ ପ୍ରକାର ଅବ୍ୟୟ? ଦେଖନ୍ତୁ ଆଚ୍ଛା କଥା କହୁଛ ଭଲା, ଆମେ କଥା କହୁଛ ଭଲା ବି କହିପାରିବା। ଆଚ୍ଛା କ'ଣ ପାଇଁ ଲଗେଇଲେ ନା ଏଇଟା ଗୋଟେ କ'ଣ ନା ଆମର ଯେଉଁ ବାକ୍ୟର ସୌନ୍ଦର୍ଯ୍ୟ ବଢ଼ାଉଛି ବା ଗୋଟେ ଅଳଙ୍କାର ସଦୃଶ କାମ କରୁଛି, ସେଥିପାଇଁ ଏହାର ଆନ୍ସର କ'ଣ ହେବ ନା ଆଳଙ୍କାରିକ ଅବ୍ୟୟ। ସେମିତି କ୍ୱେଶ୍ଚିନ୍ ନମ୍ବର 23 କ'ଣ ଦେଇଛି, ରାଧାନାଥଙ୍କ ରଚିତ ଚିଲିକା ଏକ କ'ଣ ନା ଚିଲିକା ହେଉଛି ଏକ ଖଣ୍ଡ କାବ୍ୟ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 24 କ'ଣ ନା ପ୍ରଥମ ଓଡ଼ିଆ କ୍ଷୁଦ୍ର ଗଳ୍ପ କ'ଣ ନା ରେବତୀ। ରେବତୀ କିଏ ଲେଖିଛନ୍ତି ନା ଫକୀରମୋହନ ସେନାପତି। କେତେବେଳେ ଲେଖା ହେଇଛି ଏଇଟା ନା 1898ରେ। କ'ଣ ଏଇଟା ହେଉଛି ଗୋଟେ ଓଡ଼ିଆ କ୍ଷୁଦ୍ର ଗଳ୍ପ। କ୍ୱେଶ୍ଚିନ୍ ନମ୍ବର 25 ଦେଇଛି କିଏ ଜଣେ ଓଡ଼ିଆ ଓ ବଙ୍ଗଳା ଲେଖକ? ଆମର କିଏ ନା ରାଧାନାଥ ରାୟ। କ୍ୱେଶ୍ଚିନ୍ 26 କ'ଣ ଦେଇଛି ନା ଯେ ସେ, ଯେମିତି ସେମିତି, ଏଇଟା କି ପ୍ରକାର ସର୍ବନାମ? ଏଇଟା ହେଉଛି ଗୋଟେ ସମ୍ବନ୍ଧ ବାଚକ ବା ଆପେକ୍ଷିକ ସର୍ବନାମ। କାରଣ ଯେ ଲଗେଇଲେ ସେ ଲାଗିବ, ଯେମିତି ସେମିତି, ଏଇଟା କ'ଣ ସେ ଜଣକୁ ଜଣେ ଅପେକ୍ଷା କରୁଛି, ସେଥିପାଇଁ। କ୍ୱେଶ୍ଚିନ୍ ନମ୍ବର 27 କ'ଣ ଦେଇଛି, ପାଠୁଆରେ କେଉଁ ପ୍ରତ୍ୟୟ ଯୋଗ ହେଇଛି? ଦେଖନ୍ତୁ ପାଠୁଆରେ ଆମର ଉଆ ପ୍ରତ୍ୟୟ ଯୋଗ ହେଇଛି। କେମିତି ନା ପାଠଯୁକ୍ତ ଉଆ ହେଉଛି ପାଠୁଆ, ଏଥିରେ ପାଠ ହେଉଛି ଗୋଟେ ଧାତୁ ଆଉ ଉଆ ହେଉଛି ପ୍ରତ୍ୟୟ, ତେଣୁ ଆମର ଆନ୍ସର କ'ଣ ନା ଉଆ ପ୍ରତ୍ୟୟ। 28 କ୍ୱେଶ୍ଚିନ୍ କ'ଣ ଦେଇଛି ନା ଯେଉଁ ଅବ୍ୟୟ ବାରମ୍ବାର ଅର୍ଥ ପ୍ରକାଶ କରେ ତାକୁ କ'ଣ କୁହାଯାଏ? ନା ତାକୁ କୁହାଯାଏ ବିପ୍ସାର୍ଥକ ଅବ୍ୟୟ। ଦେଖନ୍ତୁ ପୁଣି ପୁଣି, ଲାଗ ଲାଗ, ଆହୁରି ଆହୁରି, ମାନେ ଏଇଟା କ'ଣ ବାରମ୍ବାର ଏ କଥାର ଅର୍ଥଟା ପ୍ରକାଶ କରୁଛି, ସେଥିପାଇଁ ଏଇଟା କ'ଣ ନା ଆମର ବିପ୍ସାର୍ଥକ ଅବ୍ୟୟ। କ୍ୱେଶ୍ଚିନ୍ ନମ୍ବର 29 କ'ଣ ଦେଇଛି ନା ହ୍ରସ୍ୱ ସ୍ୱର କେତୋଟି? ଆମର ହ୍ରସ୍ୱ ସ୍ୱର ରହିଛି 4ଟି, କ'ଣ ଅ, ହର୍ଷେଇ, ହର୍ଷଉ ଆଉ ରୁ। ସେମିତି ଆମର ମନେ ରଖନ୍ତୁ ଦୀର୍ଘ ସ୍ୱର, ଦୀର୍ଘ ସ୍ୱର କେତେଟା? 7ଟି, ଆ, ଦୀର୍ଘ ଇ, ଦୀର୍ଘ ଉ, ଏ, ଐ, ଓ ଆଉ ଔ। ଆମର ଟୋଟାଲ ବେସିସ୍ରେ ଆମର ସ୍ୱର ବର୍ଣ୍ଣ କେତୋଟି ଅଛି? ଯେଉଁଟା ଆମର 11ଟି, ଗୋଟେ 7ଟି ଆଉ ଇଏ 4ଟି ମିଶିକି 11ଟି। ସେମିତି କ୍ୱେଶ୍ଚିନ୍ ନମ୍ବର 30 ଦେଖିବା, କଟକକୁ ଓଡ଼ିଶାର କଲିକତା କୁହାଯାଏ। ଏଠାରେ କଲିକତା କି ପ୍ରକାର ବିଶେଷ୍ୟ? ଦେଖନ୍ତୁ ଏଇ କଲିକତାଟି ହେଉଛି ଆମର ଜାତିବାଚକ। କାହିଁକି ନା କଟକ ହେଉଛି ନାମବାଚକ। କାହିଁକି ନାମବାଚକ କୁହାହେଲା? କାହିଁକି ନା ଯିଏ ତୁଳନା ହୁଏ, କଟକଟା ତୁଳନା ହେଇଛି କାହା ସହିତ? କଲିକତା ସହିତ। ସେମିତି ଯିଏ ତୁଳନା ହୁଏ ସେ ହେଉଛି ନାମବାଚକ, ଆଉ ଯାହା ସହ ତୁଳନା କରାଯାଏ ତାକୁ କୁହାଯାଏ ଆମେ ଜାତିବାଚକ। ଯେହେତୁ କଟକକୁ କଲିକତା ସହ ତୁଳନା କରାଯାଇଛି, ତାହେଲେ କଲିକତା ଆମର କ'ଣ ନା ଜାତିବାଚକ। ତ ଅଲରେଡ଼ି ଆମର 30ଟା କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଇଗଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଛି ବା ଆଜି କଣ୍ଟେଣ୍ଟଟି ହେଲ୍ପଫୁଲ୍ ଲାଗୁଛି, ନିହାତି କମେଣ୍ଟରେ ଜଣାନ୍ତୁ। ରହିଲି, ଧନ୍ୟବାଦ।